नमस्कार भाग्य 24 घंटा कार्यक्रम रे आपन मन को बहुत बहुत स्वागत मु देवी प्रसाद मिश्र आपन को जणाईबी आपनकर आजिर राशिफल भारतीय ज्योतिष शास्त्र अनुसारी किंतु ता पूर्वरु आसंतु देखिनबा टैरट कार्ड रीडर पूजा मिश्र थारु आपनकर टैरट कार्ड आज दिन रे पई कोन कहूची আজি অছি জুন 2 তারিখ মো প্রেডিকশন দেবি মোর টেরট কার্ড মাধ্যমে সেটা সানশাইন উপরে বা ডেট অফ বার্থ উপরে পর্যবেসিত আছে তো টিভি স্ক্রিনে সে ডিউরেশনটি ফ্ল্যাশ করিব তো তাকে দেখি কি নিজ প্রেডিকশনটি কো ম্যাচ করিবে তা সহ মু জনে দউছি ই হচ্ছে আইসিস গডেস তাঙ্কর ব্লেসিং রহি আমি এই প্রেডিকশনটা করথাও আর আপন মানক শুভকামনা জনাচ্ছি কেমতে আপনক দিন ভালো রবি তো তো ফার্স্ট মু দেখি নউছি আইরিস মেষ রাশি পাই মো টেরট কার্ড কোন কহুছি ମୁଁ ତିନୋଟି କାର୍ଡ଼ କାଢ଼ିକି ଦେଖି ନେଉଛି କି ଆପଣଙ୍କ ଦିନ କେମିତି ବିତିବ ଫାର୍ଷ୍ଟ କାର୍ଡ଼ ବାହାରିଛି କିଙ୍ଗ ଅଫ୍ କପ୍ ସିଧାରେ ଇମୋସନାଲ ରିଲେସନସିପ୍କୁ ଯଦି ଫାଇନାଲାଇଜ୍ କରିବା ପାଇଁ ଚାହୁଁଛନ୍ତି ଲଭ୍ ରିଲେସନସିପ୍କୁ ଯେଉଁ ରିଲେସନସିପ୍ ହେଉନା କାହିଁକି ତ ତାକୁ ଫାଇନାଲାଇଜ୍ କରିଲେ କରିବା ପାଇଁ ଚାହିଁଲେ ଫାଦରଙ୍କ ସପୋର୍ଟ ନିଅନ୍ତୁ ସେ ବହୁତ ସପୋର୍ଟ କରିବେ ଆଜି ଆପଣଙ୍କୁ ଆଉ ତାଙ୍କ ଆଶୀର୍ବାଦ ନେଇକି କଲେ ତା'ର ଫ୍ୟୁଚର୍ଟି ବହୁତ ଭଲ ରହିବ କୁଇନ୍ ଅଫ୍ ପ୍ୟାଣ୍ଟେକଲ୍ସ ରିଭର୍ସରେ ଦେଖୁଛି ମଦର୍ମାନେ ଆଜି ନିଜ ପିଲାଙ୍କ ପର୍ଫର୍ମାନ୍ସ ଯୋଗୁଁ ବା ଯାହା କାରଣ ହେଉନା କାହିଁକି ବହୁତ ଆଜି ଖୁସି ଅନୁଭୂତ କରିବେ ଯେହେତୁ ଏଇଟା ରିଭର୍ସରେ ଆସିଛି ଦି ହ୍ୟାଙ୍ଗମ୍ୟାନ୍ ରିଭର୍ସରେ ଦେଖୁଛି କିନ୍ତୁ ବହୁତ ପଜିଟିଭ୍ କାର୍ଡ଼ ଆପଣଙ୍କର ରିଭର୍ସରେ ଆସିଛି ତ ଏଇ ଦୁଇଟା କାର୍ଡ଼ର ଯେଉଁଟା ଭଲ ଟେଣ୍ଡେନ୍ସି ଅଛି ସେଇଟା ମିନିମାଇଜ୍ ହୋଇଯିବ କାରଣ ୟାର ଆପଣଙ୍କର ଟେଣ୍ଡେନ୍ସି ନେଚର ଯୋଗୁଁ ଅନ୍ୟମାନେ ଟିକେ ବ୍ୟତୀତ ରହିବେ ଆପଣ କେବଳ ପ୍ରାକ୍ଟିକାଲ ଆସ୍ପେକ୍ଟଟା ଦେଖିବେ ଲଜିକାଲ ଦେଖିବେ କାହାର ଇମୋସନକୁ ଜଗିବେନି ତ ସେଥିପାଇଁ ସମସ୍ତେ କଷ୍ଟ ଅନୁଭୂତ କରିବେ ତ ସେ ପ୍ରୋବ୍ଲେମ୍ ଯୋଗୁଁ ଅନ୍ୟ ଦୁଇଟି କାର୍ଡ଼ର ଇନ୍ଫ୍ଲୁଏନ୍ସଟା କମିଯିବ ଆଉ ଟିକେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ଅନ୍ୟମାନେ ପାଇଁ ଭାବନ୍ତୁ ତ ଦେଖିବେ ବହୁତ ଭଲ ରିଲେସନସିପ୍ ଡେଭଲପ୍ ହେବ ତା ସହିତ ପାରିପାର୍ଶ୍ୱିକ ସ୍ଥିତି ବି ବହୁତ ଭଲ ହୋଇଯିବ ଦେଖିନେବେ ବୃଷ ରାଶି ପାଇଁ ମୁଁ ଟାରଟ୍ କାର୍ଡ଼ କ'ଣ କହୁଛି ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ଡେଟ୍ ଅଫ୍ ବର୍ଥର ଡ୍ୟୁରେସନ୍ଟିକୁ ଦେଖିବେ କାରଣ ପ୍ରେଡିକ୍ସନ୍ଟି ନହେଲେ ଭୁଲ ଆସିବ ଫାର୍ଷ୍ଟ ଦେଖୁଛି 2 ନମ୍ବର ଅଫ୍ ପ୍ୟାଣ୍ଟେକଲ୍ସ ସିଧାରେ ଆପଣଙ୍କର ଯେଉଁମାନେ ମନି ଇନଭେଷ୍ଟ କରୁଛନ୍ତି ଇନଭେଷ୍ଟର୍ସ ଅଛନ୍ତି ବା ସେୟାର ମାର୍କେଟରେ ଖଟାଉଛନ୍ତି ତ ତାଙ୍କୁ ବହୁତ ଭଲ ସୁଟ୍ କରେ ଯଦି ସକାଳ ଭୋରଠାରୁ ବା ଦ୍ୱିପହର 12 ଭିତରେ ଯଦି ସେ କରୁଛନ୍ତି ବହୁତ ଭଲ ସୁଟ୍ କରିବ ତାଙ୍କୁ ଏସବୁ ଫଣ୍ଡ ସିଧା ଦେଖୁଛି ବ୍ୟବସାୟୀମାନଙ୍କ ପାଇଁ ବି ଭଲ ଦିନ ଅଛି ଯଦି ସେମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି ନୂଆ ବ୍ୟବସାୟ ତ ତାଙ୍କୁ ବହୁତ ଭଲ ସୁଟ୍ କରେ ଯଦି 12-5 ଭିତରେ ସେମାନେ କରୁଛନ୍ତି ଓପନ୍ କରୁଛନ୍ତି ନିଜର ତ ସେଇଟା ବହୁତ ଭଲ କାର୍ଡ଼ ଅଛି 4 ନମ୍ବର ଅଫ୍ ସୋର୍ସ ସିଧାରେ ଦେଖୁଛି ବି ବହୁତ ପଜିଟିଭ୍ କାର୍ଡ଼ ଅଛି ବହୁତ ପୁରୁଣା ଚିନ୍ତା ଗୁଡ଼ିକ ଯାହା ଆପଣଙ୍କ ମାଇଣ୍ଡରେ ଅଛି କୌଣସି ବି କର୍ମକ୍ଷେତ୍ରକୁ ନେଇ ଯାହା ବି ତ ସେଗୁଡ଼ିକ ଆପଣଙ୍କ ବହୁତ ମାତ୍ରାରେ କମିଯିବ ଆପଣ ସ୍ଟ୍ରେସ୍ ବି ଅନୁଭୂତ କରିବେ ଲାଷ୍ଟ ହାଫ୍ରେ ତ ଆପଣଙ୍କ ତିନୋଟି ଯାକ କାର୍ଡ଼ ପଜିଟିଭ୍ ଅଛି ଆପଣ ଦିନ ବହୁତ ଭଲ ବିତିବ ଏବେ ଦେଖିନେବେ ମିଥୁନ ରାଶି ପାଇଁ ମୁଁ ଟାରଟ୍ କାର୍ଡ଼ କ'ଣ କହୁଛି ମୁଁ ତିନୋଟି କାର୍ଡ଼ ନେଇଗଲିଣି ଫାର୍ଷ୍ଟ କାର୍ଡ଼ ଦେଖୁଛି ଦିଶାନ ମେଜର ଆକାନରୁ ବହୁତ ପଜିଟିଭ୍ କାର୍ଡ଼ ଅଛି ଆପଣଙ୍କର ଦେଖୁଛି ଯେ ବାସ୍ତୁଜନିତ କାମ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ଘରର ଶୁଭ ଦେବା ପାଇଁ ଚାହୁଁଛନ୍ତି ବା ଯାହା ବି କରିବା ପାଇଁ କନଷ୍ଟ୍ରକ୍ସନ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ବହୁତ ପଜିଟିଭ୍ କାର୍ଡ଼ ଅଛି ଆପଣ କରିପାରିବେ ଆଜି ସକାଳ ଭୋରଠାରୁ ଦ୍ୱିପହର 12 ଭିତରେ ତା ସହିତ ଯେଉଁମାନେ ଫିମେଲ୍ ଘରେ ଏକ୍ସପେକ୍ଟେଡ଼୍ ଅଛନ୍ତି ମହିଳାମାନେ ତ ତାଙ୍କର ପୁତ୍ର ସନ୍ତାନ ଲାଭ ହେବାର ଚାନ୍ସେସ୍ ବହୁତ ରହିଛି ଫୋର୍ ନମ୍ବର ଅଫ୍ କପ୍ସ ରିଭର୍ସରେ ଯେହେତୁ ଦେଖାଉଛି ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କର ମିଡିଲ୍ ପାର୍ଟରେ ଦେଖାଯିବ ବହୁତ ଆପଣ ଖର୍ଚ୍ଚାନ୍ତ ହେବେ ସେଇଟା ପ୍ରୋବ୍ଲେମ୍ ଆପଣଙ୍କର ଦେଖାଉଛି ଆଉ ପିଲାବେଳର ସାଙ୍ଗ ସହିତ ବି ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ସେଇ କାର୍ଡ଼ ବି ଏଇ କାର୍ଡ଼ ଏଇଟା ବି ଶୋ କରେ ତ ସେଇଟା ଟିକେ ପ୍ରୋବ୍ଲେମ୍ ରହିଛି ଆପଣଙ୍କର ମିଡିଲ୍ ପାର୍ଟରେ 9 ନମ୍ବର ଅଫ୍ ୱାଣ୍ଡସ୍ ସିଧାରେ ଦେଖାଉଛି ସେଇଟା ବି ଆପଣଙ୍କର ଟେନ୍ସିଭ୍ କାର୍ଡ଼ ଅଛି ବ୍ୟବସାୟରେ ହେଉଥିବା କ୍ଷତିକୁ ନେଇକି ଆପଣ ବହୁତ ଚିନ୍ତିତ ରହିବେ ବ୍ୟବସାୟକୁ ଭଲ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ସବୁବେଳେ କହିଛି ଅସ୍ୱସ୍ଥ ଗଛରେ ପ୍ରତି ଶନିବାର ଯଦି ଆପଣ ପାଣି ଦେବେ ଗଛରେ ତ ଦେଖିବେ ବହୁତ ଆପଣଙ୍କର ବହୁତ ମାତ୍ରାରେ ଆପଣଙ୍କର ଯାହା ବି ଲସ୍ ହୋଇଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୋଇଛି ସେଗୁଡ଼ିକ ରିକଭର ହୋଇ ଆସିବ ତ ଆପଣ ବହୁତ ପଜିଟିଭ୍ କାର୍ଡ଼ ହୋଇଯିବ ସେଇଟା ଆପଣଙ୍କ ଦିନ ଭଲ ବିତିବ ଖାସ୍ କରି ଫାର୍ଷ୍ଟ ହାଫ୍ ଏବେ ଦେଖିନେବେ କର୍କଟ ରାଶି ପାଇଁ ମୁଁ ଟାରଟ୍ କାର୍ଡ଼ କ'ଣ କହୁଛି ଦର୍ଶକବନ୍ଧୁ ମୁଁ ଜଣାଇ ଦେଉଛି ଏଇଟା ଆଜି ପାଇଁ ହିଁ ମୋର ପ୍ରେଡିକ୍ସନ୍ ହେଉଛି ତ ସେଇଟା ଆପଣ ଜାଣିଥିବେ ଫାର୍ଷ୍ଟ କାର୍ଡ଼ ଦେଖୁଛି 2 ନମ୍ବର ଅଫ୍ କପ୍ ସିଧାରେ ଲଭର୍ସମାନେ ଅଛନ୍ତି ବା ଫିଓନ୍ସି ଅଛନ୍ତି ଯେଉଁମାନେ ମ୍ୟାରେଡ଼୍ ପାଇଁ ପ୍ରପୋଜ୍ ଅଛନ୍ତି
ତାଙ୍କର ବହୁତ ପଜିଟିଭ କାର୍ଡ ବାହାରିଛି। ସେମାନଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲ ରହିବ, ସେ ଯାହା ବି ଫାଇନାଲାଇଜ୍ କରିବେ ସେଇଟାର ଫ୍ୟୁଚର ବହୁତ ଭଲ ରହିବ। ଦି ମୁନ୍ କାର୍ଡ ସିଧାରେ ଦେଖୁଛି, କିନ୍ତୁ ଏଇଟା ମେଜର ଆର୍କାନର ବହୁତ ଡିଜାଷ୍ଟ୍ରସ୍ କାର୍ଡ ଅଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେ, ଫାଇନାନ୍ସିଆଲ ଟ୍ରବୁଲ କ୍ରିଏଟ୍ କରେ, ତ ସେ କାର୍ଡ ଆସିଲେ ଆପଣଙ୍କର ଏଇ ଫାର୍ଷ୍ଟ କାର୍ଡର ବି ଭଲ ଟେଣ୍ଡେନ୍ସି ବହୁତ ମାତ୍ରାରେ କମିଯିବ। କିଙ୍ଗ ଅଫ୍ ସୋର୍ଟସ୍ ରିଭର୍ସ ଦେଖାଉଛି, ଏଇଟା ବି ଅଲରେଡ଼ି ନେଗେଟିଭ କାର୍ଡ ଅଛି କି ଯେଉଁମାନେ ସର୍ଭିସ୍ କରୁଛନ୍ତି ତ ତାଙ୍କର ବହୁତ ଟେନସନ୍ ତାଙ୍କର କର୍ମକ୍ଷେତ୍ରରେ ଦେଖାଯିବ, ତ ପ୍ରୋବ୍ଲେମ୍ ତ ରହିଛି, ଟିକେ ଜଗି ରଖି ଆଜି ଯଦି ଆପଣ ଷ୍ଟେପ୍ସ ନେବେ ଯାହା ବି କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ଦିନ ଭଲ ହୋଇଯିବ। ଦେଖିଲା ସିଂହ ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ କ'ଣ କହୁଛି। ଟୁ ନମ୍ବର ଅଫ୍ ସୋର୍ଟସ୍ ରିଭର୍ସ ଦେଖାଉଛି, ଆପଣ ବହୁତ ଭଲ ଆପଣଙ୍କ ନେଚର ଗୋଟେ ଡେଭଲପ୍ ହେବ, ବହୁତ ପ୍ରାକ୍ଟିକାଲ ଆସ୍ପେକ୍ଟକୁ ଲାଇଫ୍କୁ ଦେଖିବେ, ଆଉ ତା ସହିତ ଆପଣ କାହା ଉପରେ ସାଙ୍ଗେ ସାଙ୍ଗେ ବିଶ୍ୱାସ ଅନ୍ଧଭାବରେ କରିବେନି, ତ ସେଥିଲାଗି ଆପଣ ଯାହା ବି କରିବେ ତା'ର ରିଜଲ୍ଟ ଆପଣ ବହୁତ ଭଲ ପାଇବେ, ତ ସେଇଟା ଆପଣ ଫାର୍ଷ୍ଟ ହାଫ୍ରେ ଶୋ କରୁଛି। 10 ନମ୍ବର ଅଫ୍ ସୋର୍ଟସ୍ ସିଧାରେ ଦେଖାଉଛି, କିନ୍ତୁ ଆପଣଙ୍କ ଦେହରେ ପୀଡ଼ା ଅନୁଭୂତ କରିବେ, ଖାସ୍ କର ବ୍ୟାକ୍ ପୋର୍ସନ୍ରେ, ପିଠି ପଟରେ ବା ଅଣ୍ଟାରେ ଆପଣଙ୍କର ଟିକେ ପେନ୍ ଅନୁଭୂତ କରିବେ, ଟିକେ ଦେହର ଯତ୍ନ ନିଅନ୍ତୁ, ଦେଖନ୍ତୁ ସେ ପ୍ରୋବ୍ଲେମ୍ଟା ଏରାଡିକେଟ୍ ହୋଇଯାଇପାରେ। ଦି ୱାର୍ଲଡ କାର୍ଡ ସିଧାରେ ଦେଖାଉଛି, ମେଜର ଆର୍କାନରୁ ଖାସ୍ କର ଫିମେଲମାନଙ୍କ ମହିଳାମାନଙ୍କର ଦିନ ଆଜି ବହୁତ ଭଲ ରହିବ, ପାରିପାର୍ଶ୍ୱିକ ସ୍ଥିତି ତାଙ୍କର ବହୁତ ସୁଦୃଢ଼ ରହିବ, ଖାସ୍ କର ଲାଷ୍ଟ ହାଫ୍ରେ ସନ୍ଧ୍ୟା 5ଟା ପରେ, ତ କାର୍ଡ ଆପଣଙ୍କୁ ଭଲ ଶୋ କରୁଛି, ଖାସ୍ କର ଲାଷ୍ଟ ପାର୍ଟ ତ ବହୁତ ଭଲ ଆପଣଙ୍କୁ ବିତିବ। ଏବେ ଦେଖିଲା କନ୍ୟା ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ କ'ଣ କହୁଛି। ନାଇଟ୍ ଅଫ୍ କପ୍ସ ରିଭର୍ସ ଦେଖାଉଛି, ଇମୋସନାଲ ରିଲେସନକୁ ନେଇକି ଯଦି ଆପଣ ଯାତ୍ରା କରୁଛନ୍ତି ତ ସେଇଟା ଆପଣଙ୍କୁ ଟିକେ ଟ୍ରବଲ୍ ଦେଇପାରେ, ସେଇଟା ଆପଣଙ୍କର ଫ୍ୟୁଚର ତା'ର ପ୍ରୋବ୍ଲେମାଟିକ୍ ହୋଇପାରେ, ଟିକେ ଦେଖିକି ସେ ଯାତ୍ରାଟିକୁ ଆପଣ କରନ୍ତୁ, ନହେଲେ ଘରେ ଦୀପ ଜାଳି ବି ବାହାରିଲେ ଆପଣଙ୍କର ବହୁତ କିଛି ଯାହା ବି ଫେଭରେବୁଲ ଅନ୍ଫେଭରେବୁଲ ଅଛି ସେଇଟା ଫେଭରେବୁଲ ହୋଇଯିବ, ଫାର୍ଷ୍ଟ ହାଫ୍ରେ ସେଇଟା ଶୋ କରୁଛି। ପେଜ୍ ଅଫ୍ କପ୍ସ ସିଧାରେ ଦେଖାଉଛି, ପିଲାମାନେ ଖାସ୍ କର ଏଜୁକେସନ୍ରେ ବହୁତ ଭଲ କରିବେ, ତାଙ୍କର ବହୁତ ଭଲ ପିରିୟଡ଼ ରହିବ, ଖାସ୍ କର ମିଡ଼ିଲ ପାର୍ଟଟା ତାଙ୍କର ବହୁତ ଭଲରେ ବିତିବ ପିଲାଙ୍କ ପାଇଁ। ଟେମ୍ପରେନ୍ସ କାର୍ଡ ରିଭର୍ସ ଦେଖାଉଛି, ଆପଣମାନଙ୍କ ଖାସ୍ କର ମହିଳାମାନଙ୍କ ପାଇଁ କାର୍ଡ଼ଟି ଶୋ କରୁଛି କି ତାଙ୍କର ସେମାନେ ବାଲାନ୍ସ କରିପାରିବେନି, ଘରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, ତ ସେଇଟା ପ୍ରୋବ୍ଲେମ୍ ଫିମେଲ୍ମାନଙ୍କର ଖାସ୍ କର ଦେଖାଉଛି ଲାଷ୍ଟ ପାର୍ଟରେ ସନ୍ଧ୍ୟା 5ଟା ପରେ, କିନ୍ତୁ ଆପଣଙ୍କର ମିଡ଼ିଲ କାର୍ଡ଼ ଭଲ ବାହାରିଛି, ଆପଣ ଭଲ ଦିନ ବିତିବ। ଏବେ ଦେଖିଲା ତୁଳା ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ କ'ଣ କହୁଛି। କୁଇନ୍ ଅଫ୍ ପେଣ୍ଟିକଲ୍ସ ରିଭର୍ସ ଦେଖାଉଛି, ମହିଳାମାନଙ୍କର ପୁରୁଣା ଚିନ୍ତା ଯାହା ବି ଅଛି ସେ ଦୂର ହୋଇଯିବ, ସେଥିଲାଗି ସେ ବହୁତ ଫାର୍ଷ୍ଟ ପାର୍ଟରେ ତାଙ୍କ ବହୁତ ଭଲରେ ବିତିବ, ଭୋରରୁ ଦ୍ୱିପହର 12ଟା ଭିତରେ, ତ ତାଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଙ୍ଗ ଅଫ୍ କପ୍ ସିଧାରେ ଦେଖୁଛି, ଇମୋସନାଲ ରିଲେସନ୍ସିପ୍କୁ ଫାଇନାଲାଇଜ୍ କଲାବେଳକୁ ଫାଦର୍ଙ୍କର ବ୍ଲେସିଂ ନିଅନ୍ତୁ, ପିତାଙ୍କର ବ୍ଲେସିଂ ନିଅନ୍ତୁ, ତାଙ୍କର ଭ୍ୟୁଜ୍ ନିଅନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ, ତ ଦେଖିବେ ବହୁତ ସେ ରିଲେସନ୍ର ଫ୍ୟୁଚର ବହୁତ ଭଲ ହୋଇଯିବ, ତ ମିଡ଼ିଲ ପାର୍ଟରେ ସେଇଟା ଆପଣଙ୍କର ଭଲ ଅଛି ଦେଖୁଛି। ତା ପର କାର୍ଡ 5 ନମ୍ବର ଅଫ୍ ପେଣ୍ଟେକଲ୍ସ ରିଭର୍ସ ଦେଖାଉଛି, ଆପଣଙ୍କର ଟିକେ ଫାଇନାନ୍ସିଆଲ ଟ୍ରବୁଲ ରହିବ ଖାସ୍ କର, ଆଉ କୌଣସି ଗୁଡ଼୍ ନ୍ୟୁଜ୍ ଆସୁ ଆସୁ ରହିଯିବ ଯାହାକୁ ବହୁତ ଆପଣ ମୋଷ୍ଟ ଆୱେଟେଡ଼ ଆପଣଙ୍କର ଥିବ, ତ ସେଥିଲାଗି ଆପଣ ଟିକେ କଷ୍ଟ ଅନୁଭୂତ କରିବେ, କିନ୍ତୁ ଚିନ୍ତା କରିବା ନାହିଁ, ଆପଣଙ୍କର ଖାସ୍ କର ମିଡ଼ିଲ ପାର୍ଟ ବହୁତ ଭଲରେ ବିତିବ। ଏବେ ଦେଖିଲା ବିଛା ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ଼ କ'ଣ କହୁଛି। ଫାର୍ଷ୍ଟ କାର୍ଡ ଶୋ କରୁଛି, ଯେଉଁମାନେ ମନି ଜାଗ୍ଲାସ୍ ଅଛନ୍ତି 2 ନମ୍ବର ଅଫ୍ ପେଣ୍ଟିକଲ୍ସ ତାଙ୍କର ବାହାରିଛି, ବହୁତ ଭଲ ଇନ୍ଭେଷ୍ଟର୍ସ ଯେଉଁମାନେ ଅଛନ୍ତି ବା ସେୟାର ମାର୍କେଟରେ ଖଟାଉଛନ୍ତି, ଯେଉଁଠି ବି ଖଟାନ୍ତୁ ନା କାହିଁକି ତାଙ୍କୁ ବହୁତ ଭଲ ସୁଟ୍ କରେ ଯଦି ସେମାନେ ଫାର୍ଷ୍ଟ ହାଫ୍ରେ କରୁଛନ୍ତି, ଦ୍ୱିପହର 12ଟା ସୁଦ୍ଧା ଯଦି କରୁଛନ୍ତି। ପେଜ୍ ଅଫ୍ ଫଣ୍ଡ ସିଧାରେ ଦେଖାଉଛି, ନୂଆ ନୂଆ ଯେଉଁମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି ତ ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି, ଆଉ ତାଙ୍କର ବ୍ୟବସାୟଟି ବହୁତ ଭଲ ଚାଲିବ, ଖାସ୍ କରି ମିଡ଼ିଲ ପାର୍ଟରେ ଯଦି ସେମାନେ ଆରମ୍ଭ କରିବେ। ପେଜ୍ ଅଫ୍ ପେଣ୍ଟିକଲ୍ ସିଧାରେ ଦେଖୁଛି, ପିଲାମାନଙ୍କର ପରଫର୍ମାନ୍ସ ହବି ୱାଇଜ୍ ଯେଉଁମାନେ ଶିଖିକି କରୁଛନ୍ତି ତ ତାଙ୍କର ଏତେଟା ଭଲ ରହିବନି, ଖାସ୍ କର ଲାଷ୍ଟ ପାର୍ଟରେ, ତ ଟିକେ ସେଇଟା ଆପଣଙ୍କର ମନ କଷ୍ଟ ହେବ, କିନ୍ତୁ ଚିନ୍ତା କରନ୍ତୁନି, ଆପଣଙ୍କ ଦିନ ଭଲରେ ବିତିବ। ଏବେ ଦେଖିଲା ଧନୁରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ଼ କ'ଣ କହୁଛି।
ତିନୋଟି ଯାକ କାର୍ଡ଼ ମୋ ପାଖେ ଆସିଯାଇଛି। ଫାର୍ଷ୍ଟ କାର୍ଡ଼ ଦେଖୁଛି ୱିଲ୍ ଅଫ୍ ଫର୍ଚୁନ୍ ସିଧାରେ ଆପଣଙ୍କର ବହୁତ ଭଲ କାର୍ଡ଼ ମେଜର ଆର୍କାନାର ବାହାରିଛି। ଆପଣଙ୍କ ପାରିପାର୍ଶ୍ୱିକ ସ୍ଥିତି ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଦିଗରେ କାର୍ଡ଼ଟି ଭଲ ଦେଖାଏ ଆଉ ଆପଣଙ୍କ ବହୁତ ଭଲ ଦିନ ବିତିବ। ଖାସ୍ କରି ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। 8 ନମ୍ବର ଅଫ୍ ପ୍ୟାଣ୍ଟିକଲ୍ସ ରିଭର୍ସରେ ଦେଖାଉଛି ଆପଣଙ୍କର ଯେଉଁମାନେ କ୍ରିଏଟିଭିଟିରେ ଅଛନ୍ତି ବା ମିଡ଼ିଆ ଲାଇନ୍ରେ ଅଛନ୍ତି ତ ତାଙ୍କର କ୍ରିଏଟିଭିଟି ବହୁତ ଭଲ ରହିବ ଆଉ ବହୁତ ପରିଶ୍ରମ କରିବାର ମୂଲ୍ୟ ବି ଆଜି ରହିବ ତ ସେଇଟା ମିଡ଼ିଲ୍ ପାର୍ଟରେ ତାଙ୍କର ଭଲ ଶୋ କରୁଛି। ନାଇଟ୍ ଅଫ୍ ପ୍ୟାଣ୍ଟିକଲ୍ସ ସିଧାରେ ଆପଣଙ୍କ ଦେଖାଉଛି ବହୁତ ଭଲ କାର୍ଡ଼ ଅଛି। ଯେକୌଣସି ମ୍ୟାଟର୍କୁ ନେଇକରି ଯଦି ୟଙ୍ଗ ଯେଉଁମାନେ ଅଛନ୍ତି ଯାତ୍ରା କରୁଛନ୍ତି ତ ତାଙ୍କୁ ବହୁତ ସୁଟ୍ କରେ ଯଦି ସନ୍ଧ୍ୟା 5 ପରେ ସେମାନେ କରୁଛନ୍ତି ତ ତିନୋଟି ଯାକ କାର୍ଡ଼ ଫେଭରେବୁଲ୍ ବାହାରିଛି। ଆପଣଙ୍କ ଦିନ ଭଲରେ ବିତିବ। ଦେଖିଲା ମକର ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ଼ କ'ଣ କହୁଛି। ଫାର୍ଷ୍ଟ କାର୍ଡ଼ ଦେଖାଉଛି 6 ନମ୍ବର ଅଫ୍ ସୋର୍ସ ସିଧାରେ ଦେଖାଉଛି ଆପଣଙ୍କର ଯଦି ତୀର୍ଥସ୍ଥାନକୁ ଭ୍ରମଣ କରିବା ପାଇଁ ବାହାରୁଛନ୍ତି ଭୋରଠାରୁ ଦ୍ୱିପହର 12 ଭିତରେ ତ ଆପଣଙ୍କୁ ବହୁତ ଭଲ ସୁଟ୍ କରିବ। ଯଦି ଚାରିଆଡ଼ କାର୍ଡ଼ ମେଜର ଆର୍କାନରୁ ବାହାରିଛି ଆପଣଙ୍କ ମିଡ଼ିଲ୍ ପାର୍ଟରୁ 12-5 ଭିତରେ ଯାହା ବି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି ବହୁତ ଭଲ ସୁଟ୍ କରିବ। ଆଉ ଦି ଟାୱାର କାର୍ଡ଼ ମେଜର ଆର୍କାନର ବହୁତ ଡିଜାଷ୍ଟ୍ରସ୍ କାର୍ଡ଼ ଆପଣଙ୍କ ରିଭର୍ସରେ ବାହାରିଛି। ବହୁତ ଭଲ ଆପଣଙ୍କର ଦିନ ବିତିବ। ସବୁ ଯାହା ବି ପରସ୍ପର ଭିତରେ କ୍ଲାସେସ୍ ଥିବ ପୁରୁଣା ଶତ୍ରୁତା ଥିବ ସବୁ ଦୂର ହୋଇଯିବ। ଫାଇନାନ୍ସିଆଲ କଣ୍ଡିସନ୍ ବି ବହୁତ ଭଲ ରହିବ ତ ଆପଣଙ୍କର ତିନୋଟି ଯାକ କାର୍ଡ଼ ବହୁତ ଭଲ ବାହାରିଛି। ଆପଣ ଦିନ ବହୁତ ଭଲରେ ବିତିବ। ଦେଖିନା କୁମ୍ଭ ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ଼ କ'ଣ କହୁଛି। ଫାର୍ଷ୍ଟ କାର୍ଡ଼ ଦେଖୁଛି 3 ନମ୍ବର ଅଫ୍ ସୋର୍ସ ସିଧାରେ ଦେଖୁଛି ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ବା ହାର୍ଟ ରିଲେଟେଡ଼ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି ଆପଣଙ୍କର ତ ସେଇଟା ଆପଣଙ୍କୁ ଆଜି ଟିକିଏ କଷ୍ଟ ଦେବ। ରିକଭରି ହେବା ପାଇଁ ବି ଟିକିଏ ଟାଇମ୍ ନେବ। ତା ସହିତ ଏ କାର୍ଡ଼ ଏଇଟା ବି ଦେଖୁଛି ଲଭର୍ସମାନଙ୍କ ଭିତରେ ବି ୱିଲ୍ ଆଇ ରହିବ କାହାର ଆଉ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ତ ସେଇଟା ତାଙ୍କର ପ୍ରୋବ୍ଲେମ୍ ଦେଖାଉଛି। 6 ନମ୍ବର ଅଫ୍ କପ୍ ସିଧାରେ ଦେଖୁଛି ପୁରୁଣା ବନ୍ଧୁ ସହିତ ଆପଣ ବହୁତ ଟାଇମ୍ ସେୟାର୍ କରିବେ। ଖୁବ୍ ଖର୍ଚ୍ଚ ଆଜି କରିବେ। ଖୁବ୍ ଐଶ୍ୱର୍ଯ୍ୟରେ ଦିନ ବିତେଇବେ। ଖୁବ୍ ଧନ ବି ଆପଣଙ୍କ ପାଖରେ ବହୁତ ଆସି ପହଞ୍ଚିବ ଅନଏକ୍ସପେକ୍ଟେଡ଼ଲି ତ ବହୁତ ଭଲ କାର୍ଡ଼ ଆପଣଙ୍କ ବାହାରିଛି। 5 ନମ୍ବର ଅଫ୍ ୱାଣ୍ଡସ୍ ସିଧାରେ ଦେଖୁଛି କିନ୍ତୁ ଲିଗାଲ୍ ମ୍ୟାଟର୍ସ ଯେଉଁମାନଙ୍କ କୋର୍ଟରେ ଚାଲିଛି ତ ତାଙ୍କ ଟିକିଏ ପ୍ରୋବ୍ଲେମାଟିକ୍ ଦେଖାଉଛି କି ସେ ମ୍ୟାଟର୍ଟା ଆଉ ଆଗକୁ ଘୁଞ୍ଚିବ ଡେଟ୍ସ ଗୁଡ଼ିକ ଘୁଞ୍ଚିବ ଆଉ ପ୍ରୋବ୍ଲେମ୍ ଆପଣଙ୍କର ରହିବ ତ ସେଇଟା ଆପଣଙ୍କୁ ଟେନସନ୍ କ୍ରିଏଟ୍ କରିବ ସନ୍ଧ୍ୟା 5 ପରେ। କିନ୍ତୁ ତେବେ କି ବି ଆପଣଙ୍କ କାର୍ଡ଼ ମିଡ଼ିଲ୍ କାର୍ଡ଼ ଖାସ୍ କାର୍ ବହୁତ ଭଲ ଅଛି। ଆପଣ ଦିନ ଭଲରେ ବିତିବ। ଦେଖିନା ମୀନ ରାଶି ପାଇଁ ମୁଁ ଟ୍ୟାରଟ୍ କାର୍ଡ଼ କ'ଣ କହୁଛି। ମୁଁ ଦେଖି ନେଉଛି ମୋ ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କ ଦିନ କେମିତି ବିତିବ। ତିନୋଟି ଯାକ କାର୍ଡ଼ ମୁଁ ନେଇଛି। ଫାର୍ଷ୍ଟ କାର୍ଡ଼ ଦେଖାଉଛି 2 ନମ୍ବର ଅଫ୍ କପ୍ସ ସିଧାରେ ବହୁତ ଭଲ କାର୍ଡ଼ ଅଛି ଖାସ୍ କର ଲଭର୍ସମାନଙ୍କ ପାଇଁ। ତାଙ୍କ ଦିନ ତ ବହୁତ ଭଲ ବିତିବ। ଖାସ୍ କର ଫାର୍ଷ୍ଟ ହାଫ୍ ତ ତାଙ୍କ ପାଇଁ ବହୁତ ଭଲ ଅଛି। କିଙ୍ଗ୍ ଅଫ୍ ସୋର୍ସ ରିଭର୍ସରେ ଦେଖୁଛି ଯେଉଁମାନେ ପୁରୁଣା ସର୍ଭିସ୍ ହୋଲ୍ଡର୍ ଅଛନ୍ତି ସର୍ଭିସ୍ କରୁଛନ୍ତି ତ ତାଙ୍କର ଯାହା ବି ସେ ଆଶା କରୁଛନ୍ତି ସେ ଆଶା ତୀତ ସେ ପାଇବେନି। ସେଥିଲାଗି ତାଙ୍କ ମନ କଷ୍ଟ ରହିବ। ଖାସ୍ କର ମିଡ଼ିଲ୍ ପାର୍ଟରେ ତାଙ୍କ ପ୍ରୋବ୍ଲେମ୍ ଦେଖାଉଛି। 9 ନମ୍ବର ଅଫ୍ ସୋର୍ସ ଆପଣଙ୍କ ରିଭର୍ସରେ ଦେଖୁଛି ଆପଣଙ୍କୁ ମୁଁ ଦେଖିପାରୁଛି କିଛି ଆପଣଙ୍କ ଶୋଇବା ପ୍ୟାଟର୍ନରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। କିଛି ବେଡ଼ରୁମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି ତା ଯୋଗୁଁ ଆପଣଙ୍କର ସ୍ଲିପ୍ ଯେହେତୁ ନିଦ୍ରାଟା ଡିଷ୍ଟର୍ବାନ୍ସ ରହୁଛି ତା ଯୋଗୁଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ଆପଣଙ୍କର ରୁମ୍ଟିକୁ ଆଟ୍ଲିଷ୍ଟ ବେଡ଼୍ର ଚାରିପଟେ ଲାଇଟ୍ ସଫିସିଏଣ୍ଟ ପଡ଼ିବା ଦରକାର ଅଛି ଆଉ ତା ଯୋଗୁଁ ଆପଣଙ୍କ ଦେଖିବେ ଆଉ ପ୍ରପର୍ ଭେଣ୍ଟିଲେସନ୍ ହେବା ଦରକାର ଅଛି ତା ଯୋଗୁଁ ଆପଣ ଦେଖିବେ ପରଫେକ୍ଟଲି ଆପଣଙ୍କ ସ୍ଲିପ୍ଟା ରହିବ ଯାହା ଯୋଗୁଁ କି ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଉଛି ସ୍ଲିପିଂରେ ଡିଷ୍ଟର୍ବାନ୍ସ ରହୁଛି ସେଇଟା ବହୁତ ମାତ୍ରାରେ କମିଯିବ ତ ଆପଣଙ୍କର ଫାର୍ଷ୍ଟ କାର୍ଡ଼ ବହୁତ ଭଲ ବାହାରିଛି। ଆପଣ ଦିନ ଭଲରେ ବିତିବ। ଦର୍ଶକ ବନ୍ଧୁ ଯାହା ବି ପ୍ରିଡ଼ିକ୍ସନ୍ ଦେଉଥିଲି ଆପଣମାନଙ୍କର ଡେଟ୍ ଅଫ୍ ବର୍ଥ ଉପରେ ପର୍ଯ୍ୟବେସିତ ଥିଲା। ଆପଣଙ୍କ ନିଜର ପର୍ସନାଲ୍ ବହୁତ କିଛି ପ୍ରୋବ୍ଲେମ୍ ଲାଗି ରହିଥିବ ଜୀବନରେ ତ ସେଇଟାକୁ ଦୂର କରିବା ପାଇଁ ହେଲେ 2340474କୁ କଣ୍ଟାକ୍ଟ କରନ୍ତୁ। ତା ସହିତ ଏଷ୍ଟ୍ରୋଲୋଜର ଦେବପ୍ରସାଦ ମିଶ୍ର ବାଟିଯାକ ରାଶିଫଳ ଜଣାଇବେ ବୈଦିକ ସିଷ୍ଟମ୍ରେ କିନ୍ତୁ ଏ ଛୋଟ ବ୍ରେକ୍ ପରେ ଷ୍ଟେ ୱିଥ୍ ଅସ୍।